मुई ये कौन सुनु चाहि ମୁଁ କେମିତି ଜାଣିବି ତମେ କଣ ଶୁଣୁଛ? तुम संगे कथा हेबाटा ही बेकार। ତଥାପି ସବୁ କାମ ଛାଡ଼ିକି ମୋ ସାଙ୍ଗରେ କଥା ହେବାକୁ ଆସିଛ। दुईटा चरबा पहेलोनी टिके नुगरा काम टिके बंद करो। କୁକୁର ଯେତେ ପୁରୁଣା ହେଲେ ବି ସିଟି ମାରିବା କଣ ବନ୍ଦ କରିଦିଏ? सत कहबो तुमर केतेटा गर्लफ्रेंड अछंती? ମୋର ଗାର୍ଲଫ୍ରେଣ୍ଡ ନାହିଁ, ମୋର ଗଲତ ଫ୍ରେଣ୍ଡ ଅଛନ୍ତି। सेही गलत फ्रेंड मन को छाड़ी दियो। ଆରେ ସେ ଗଲତ ଫ୍ରେଣ୍ଡ ମାନଙ୍କୁ ଛାଡ଼ିବାକୁ ହେଲେ ମତେ କମ୍ପାନୀ ବି ଛାଡ଼ିବାକୁ ପଡ଼ିବ। कंपनी भी छाड़ी दियो। ଇତିହାସ ସାକ୍ଷୀ ଅଛି ଭାଇ, ମାଇକିନା କଥାରେ ଘର ଛାଡ଼ିଦେବି, କମ୍ପାନୀ ନୁହେଁ। कौन पाई कंपनी रे कौन अछि? କମ୍ପାନୀରେ କେବଳ ପଇସା, ଗାଳି ଶୁଣିବାକୁ ପଡ଼େ। କେଇସା କେଇସା।